ମାହାଙ୍ଗା ପ୍ରେସ୍ କ୍ଲବର ବନ୍ଧୁ ମିଳନ ଉତ୍ସବ ଓ ସାଂଗଠନିକ ଆଲୋଚନା ଚକ୍ର କଟକ ଜିଲ୍ଲା ମାହାଙ୍ଗା ଗୌଡ଼ପଡ଼ା ଡାକବଙ୍ଗଳା ପରିସରରେ କ୍ଲବର ସଭାପତି ଦୀପକ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ସଂଯୋଜନାରେ ଆୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ କୁମାର ମହାନ୍ତି ଯୋଗଦେଇ ରାଜ୍ୟର ସମସ୍ତ ସାମ୍ବାଦିକ ନିଃସ୍ୱାର୍ଥପର ଭାବେ ଏକତ୍ରିତ ହୋଇ ସମାଜ ଭିତ୍ତିକ ଖବର ପ୍ରସାରଣ କଲେ ସମାଜର ଉନ୍ନତି ହୋଇପାରିବ, ଏଥିସହିତ ସାମ୍ବାଦିକମାନେ ଏକବଦ୍ଧ ଭାବେ ସଂଘୀୟ ବ୍ୟବସ୍ଥାରେ ରହି କାର୍ଯ୍ୟ କଲେ କାର୍ଯ୍ୟରତ ସାମ୍ବାଦିକମାନଙ୍କର ସମସ୍ୟା ସମାଧାନ ହେବାରେ ସହାୟକ ହେବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସଂଘରେ ଉପସଭାପତି ପ୍ରଫୁଲ୍ଲ ମିଶ୍ର, ସାମ୍ବାଦିକ ପ୍ରଦୀପ ପରିଜା, ସାଧାରଣ ସମ୍ପାଦକ ଅଜୟ ଦାସ, ବରିଷ୍ଠ ସାମ୍ବାଦିକ ସୀତାନାଥ ସିଂ, ପିକେ ବାରିକ, ଚିତ୍ତରଞ୍ଜନ ନାୟକ, ଦୀପକ ଦାସ, ନାରାୟଣ ଓଝା, ଉମାକାନ୍ତ ଜେନା, ଅସିତ ସାମଲ, ତାପସ ବିଶ୍ୱାଳ ପ୍ରମୁଖ ଆଲୋଚନାରେ ଭାଗ ନେଇ ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ସାମ୍ବାଦିକ ଅଶୋକ ଦାସ, ଅମୀୟ ନାୟକ, ପ୍ରକାଶ ନାୟକ, ଦେବେନ୍ଦ୍ର ଷଡ଼ଙ୍ଗୀ, ବିକ୍ରମ ନାୟକ, ସୌମ୍ୟରଞ୍ଜନ ଓଝା, ରମେଶ ସାହୁ, ରଶ୍ମିରଞ୍ଜନ ଦାସ, ରବି ନାରାୟଣ ଦାସ, ସୁବ୍ରତ ମହାନ୍ତି, ସଞ୍ଜୟ ମଲ୍ଲିକ, ଅନିରୁଦ୍ଧ ପାଣି ସମେତ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଶୈଳେନ୍ଦ୍ର ସାହୁଙ୍କ ସମେତ ଆମନ୍ତ୍ରିତ ଅତିଥି ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା ମଧ୍ୟ ପ୍ରଦାନ କରାଯାଇଥିଲା। ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍ ଟିଭି।